ଏଡେ ଜୋରେ କଣ ଡାକୁଛ ମ? ଏଡେ ଜୋରେ କଣ ଡାକୁଛ? ଭୋକୁଛ ମୁଁ କୁକୁରା ଭୋକିବି ତମେ ଖାଲି ଦୋକାନଟା କରିଦେଇଛ କାହାକୁ କେମିତି ସମ୍ମାନ ଦିଆଯାଏ ତମେ ସେଟା ଜାଣିନ। ମୁଁ କହିଲି ଡାକୁଛ କଷ୍ଟମର କୁ ମୁଁ କାହିଁ କୁକୁର କହିବି କଷ୍ଟମର ଆମ ଠାକୁର ଭାକୁର ବାବୁ ଏ କାଲାଟା। ଆରେ ଭାଇ ମୁଁ ଯଦି ଖାଏ ରୋହି ଆଉ ଇଲିଶ ଖାଏ ଭାକୁର ମୋ ଦ୍ୱାରା ଯିବନି। ଆରେ ଭାଇ କଣ ମାରିବ ନା କଣ? ଗରିବ ଆରେ ଭାଇ ଆଜିକାଲି ଦୁନିଆରେ କିଏ ଗରିବ ନୁହଁ ସମସ୍ତେ ଗରିବ। ତୋ ଗୋଡ ହାତ ଧରୁଛି ତୁ ଏଠୁ ପଳା। ଶଳା ତୋ ବାପା ଶଳା ତୋ ଚଉଦ ଶଳା ତୋ ସପ୍ତ ପୁରୁଷ ଶଳା ମତେ ଶଳା କହୁଛୁ ଶଳା ଶଳା ମତେ କହୁଛୁ ଶଳା। ଆରେ ଭାଇ ମୁଁ କହିଲି କଣ ନବ କଣ ନବ? ଓ ନେବି ସେଇ ଗଲାଟା କହୁନା ମତେ ଗୋଟେ ସୁଜି ଦିଅ ସୁଜି କିଲେ ଦିଅ। ସୁଜି ଦେ ସେ ଯାଉ ସୁଜି ଦେ। ଆଉ କଣ ନବ? ଉପମା ବଘାରିବା ପାଇଁ କଣ ଗୋଟେ ଦେଲ? ତେଲ ନବ ନା କିଆ? ରାମ ରାମ ରେ ଭାଇ ଭାଇ ତମ ବାରମ୍ବାର କହୁଛି ସଦିବନି। ଆରେ ଭାଇ ଘିଅ ସଦୁଛୁ କଣ? ଇଏ ନିଅ ତମ ଘିଅ ତା ସହିତ ଫ୍ରି କ୍ରିମ ନିଭିଆ। ଘିଅ ସାଙ୍ଗରେ ଆଜ୍ଞା କ୍ରିମ ଟା ଫ୍ରି ନିଭିଆ ଆଜ୍ଞା। ଆମ ପିଲାଙ୍କୁ ଟିକେ ଭଦ୍ରା ମିଶିକ ତମକୁ କଣ କହୁଛୁ ତମେ ତ ମହାନ ଅଭଦ୍ର ଛି ତୋ ମୁଁ ଆସିବାର ଏଠି ଭୁଲ ଥିଲା ମୁଁ ବରଂ ଉପମା ଖାଇବିନି। ଏଟା ଫ୍ରି କ୍ରିମ ନିଭିଆ। ଆରେ ଭାଇ ପୁଣି ଓ ଆରେ ମତେ କଣ ମାରୁଛ?